नमस्कार। भंज युगर अवसान परे जेऊ केतेजण जोगजन्मा यशस्वी कवि ओडिया साहित्य आकाशरे उज्ज्वल नक्षत्र सदृश प्रतिभात होइथिले सेमानंक मध्यरे स्वभाव कवि गंगाधर मेहर अनन्य ओ अन्यतम। तांकर विशुद्ध साहित्य रचना रचनारे मौलिकता पद्यावली एवं मानव चरित्र चित्रणरे जो दक्षता से प्रतिपादित करिपारिथिले एवं तांकर लेखनीरु निसृत अमृत झरपाई से महिमान्वित होइछंती। तांकर रचनावली ओडिया साहित्य को करिछि रुद्धिमंत रससिक्त आवेगप्लुत ओ उपभोग्य। तेणु आज तांकर जन्म जयंती रे आसंतु तांकर पद्यावली तांकर रचना तथा तांकर एही जाति प्रति एही भाषा प्रति समर्पित त्याग को आलोचना करिबा आम गहणरे थिबा अतिथि मानंक सहित आलोचना रे भाग नबा पई आम गहणरे आज उपस्थित अछंती डॉक्टर संतोष त्रिपाठी प्राक्तन ओडिया विभाग मुख्य उत्कल विश्वविद्यालय एवं सचिदानंद बेहरा सूचना और लोकसंपर्क विभाग सूचना अधिकारी। मु आपण मानंकु कार्यक्रम को स्वागत करुछि। प्रथमे मु संतोष सांग पाखरु जानिबाकु चाहिबे शिक्षा पारिपार्श्विक अवस्था तथा से समय घटनावली जदियो तांक पक्षे कवि गंगाधर मेहर पक्षे प्रतिकूल थिला ता भितरे तांकर से महान प्रतिभा को से प्रतिपादित किभली भावे करि परिले केऊ केऊ उपादान तांकु सहयोग कला केऊ केऊ परिस्थिति तांकु सहयोग कला तांको प्रतिभार स्फुरण करिबा पई सर। ଦେଖନ୍ତୁ ଗଙ୍ଗାଧର ଯେତେବେଳେ ଓଡ଼ିଶାର ପଶ୍ଚିମ ଭାଗର ଏକ ବନାନୀ ଅଞ୍ଚଳରେ ଜନ୍ମ ଲାଭ କଲେ ସେତେବେଳେ ସେଠି ଓଡ଼ିଶା ନଥିଲା, ଓଡ଼ିଆ ପ୍ରାୟ ନଥିଲା। ପ୍ରତିଭାଟିଏ ସେ ପ୍ରତିଭା ସେ ପ୍ରତିକୂଳ ପରିସ୍ଥିତିରେ ଯାଇ ତା ନିଜ ସମକାଳ ସମ ବ୍ୟବସ୍ଥା ଚାରିପାଖର ପରିସ୍ଥିତିକୁ ନୂଆ କରେ ବୋଲି ସେ ପ୍ରତିଭା ହୁଏ। ସମସ୍ତେ ପ୍ରତିଭା ହୋଇପାରନ୍ତିନି। ତେଣୁ ଗଙ୍ଗାଧର କେତେ ପଢ଼ିଥିଲେ, ତାଙ୍କର କେତେ ଜମି ଥିଲା, କେତେ ଦରମା ପାଇଥିଲେ, ଦାରିଦ୍ର୍ୟରୁ ଆସିଥିବା ଗଙ୍ଗାଧର ଶେଷକୁ ସେ ସମୟରେ ମଧ୍ୟ 12 ଟଙ୍କା 13 ଟଙ୍କା 14 ଟଙ୍କା ପର୍ଯ୍ୟନ୍ତ ଦରମା ପାଇଥିଲେ। ତେଣୁ ସେସବୁ ଗଙ୍ଗାଧରଙ୍କ ପ୍ରତିଭା ଆକଳନ ସମୟରେ ଆବଶ୍ୟକ ନାହିଁ, ତାଙ୍କ ଜୀବନ କାହାଣୀ ଜୀବନ ସମ୍ପର୍କରେ। କିନ୍ତୁ ପ୍ରତିଭା ସମ୍ପର୍କରେ ଯେତେବେଳେ ପଚାରିଲେ ସେତେବେଳେ ମୁଁ କହୁଛି ଗଙ୍ଗାଧର ଯଦି ନଥାନ୍ତେ ଜନ୍ମି ନଥାନ୍ତେ ତାହେଲେ ପ୍ରାୟ ଓଡ଼ିଶାର ଓଡ଼ିଆ ଭାଷା ପଶ୍ଚିମାଞ୍ଚଳରେ ଲୋକପ୍ରିୟ ହେବା, ରାଜକୀୟ ପ୍ରଶାସନିକ ବ୍ୟବସ୍ଥାର ଭାଷା ହେବା ଏବଂ ଓଡ଼ିଆ ଭାଷାରେ ଯେ ଏତେ ଦୀପ୍ତିମନ୍ତ ଲେଖା ଆଧୁନିକ ରୀତିରେ ଲେଖାଯାଇପାରେ ସେ କଥା ପଶ୍ଚିମ ଭାଗ ଓଡ଼ିଶାରେ ସମ୍ଭବ ହୋଇନଥାନ୍ତା। ତେଣୁ ଓଡ଼ିଶାକୁ ମଧ୍ୟପ୍ରଦେଶରୁ ଆଣି ଏକ ଅଖଣ୍ଡ ବୃହତ୍ତର ଓଡ଼ିଶା କରିବାରେ ଗଙ୍ଗାଧରଙ୍କ ପ୍ରତିଭା ଯେଉଁ ଭୂମିକା ନିଭେଇଥିଲା ତାହା ଅଦ୍ୱିତୀୟ। ତେଣୁ ଭାଷା ଦୃଷ୍ଟିରୁ, ସାହିତ୍ୟ ରଚନା ଦୃଷ୍ଟିରୁ, ଓଡ଼ିଶାର ସେ ସମୟର ପରିସ୍ଥିତି ଦୃଷ୍ଟିରୁ ଗଙ୍ଗାଧର ହେଉଛନ୍ତି ଏକ ଅନନ୍ୟ ପ୍ରତିଭା, ଅନ୍ୟତମ ନୁହନ୍ତି ଅନନ୍ୟ ପ୍ରତିଭା। ଗଙ୍ଗାଧରଙ୍କର ଭାଷା ଏଭଳି ଏକ ଭାଷା ଯେ ପଶ୍ଚିମ ଓଡ଼ିଶାର କଥିତ ଓଡ଼ିଆ ଭାଷାକୁ ସାହିତ୍ୟିକ ମର୍ଯ୍ୟାଦା ଦେଇଛି, ଗୋଟେ ବଡ଼ କଥା। ଅତି କମରେ 1200ରୁ 1400 ଲୋକ କଥିତ ଶବ୍ଦ ପ୍ରଥମ ଥର ପାଇଁ ଗଙ୍ଗାଧରଙ୍କ ସାହିତ୍ୟରେ ଓଡ଼ିଆ ମାନଙ୍କକରଣ ହୋଇ ଭାବ ପ୍ରକାଶର ସାମର୍ଥ୍ୟ ପାଇଲା। ଗଙ୍ଗାଧରଙ୍କ କବିତାରେ ପଶ୍ଚିମ ଓଡ଼ିଶାର ଅନେକ ଶବ୍ଦ, ଲୋକାୟିତ ଶବ୍ଦ, ଦଶମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶସ ଶବ୍ଦ, ତେଣୁ ଓଡ଼ିଆ ଶବ୍ଦକୁ ଏକ ମାନକୀକରଣ ଓଡ଼ିଆ କରିବାରେ, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ଯେଉଁ ଭାଷାଗତ ଅସ୍ମିତା ସାମର୍ଥ୍ୟ ତାହା ହିଁ ଗଙ୍ଗାଧରଙ୍କ ପ୍ରତିଭା ଦେଇଛି। ତେଣୁ ଗଙ୍ଗାଧର ଦରିଦ୍ର ଥିଲେ ତାହା ଆମ ପାଇଁ ବଡ଼ ଜିନିଷ ନୁହେଁ। କେତେ ଦିନ ଏମିତି ଦରିଦ୍ରର ନାଭ ପିଟିବା? ଗଙ୍ଗାଧରଙ୍କ କବିତା ଭିତରେ ବିଶ୍ୱ ମାନବର ଚେତନା ଅଛି। ଗଙ୍ଗାଧରଙ୍କ କବିତା କ୍ଷେତ୍ରରେ ଓଡ଼ିଶାର ଅସ୍ମିତା ସଂସ୍କୃତିର ଚିତ୍ର ରହିଛି। ଗଙ୍ଗାଧରଙ୍କ କବିତା ଭିତରେ ଓଡ଼ିଆ ଭାଷା ଏକ ସାମୂହିକ ଅଖଣ୍ଡ ପ୍ରାଧାନ୍ୟ ମର୍ଯ୍ୟାଦା ପାଇଛି। ଇଏ ସବୁ ଗଙ୍ଗାଧରଙ୍କର ଦାୟିତ୍ୱ। ସେ ଦରିଦ୍ର ଥିଲେ, ପାଠ ପଢ଼ିନଥିଲେ, ତେଣୁ ପ୍ରତିଭା
ପ୍ରତିକୂଳରେ ଯାଏ ବୋଲି ସେ ପ୍ରତିଭା, ଆମେ ଅନୁକୂଳରେ କେବଳ ଖାଉଥାଏ ମାଗଣା ପାଉଥାଏ ବୋଲି ଆମେମାନେ ସବୁ ମଣିଷ। ଆଜ୍ଞା, ମୁଁ ବର୍ତ୍ତମାନ ସାର୍ଙ୍କ ପାଖକୁ ଆସିବି, ସଚ୍ଚିଦାନନ୍ଦ ସାର୍ଙ୍କ ପାଖକୁ। ସାର୍ ଯାହା କହିଲେ ଯେ ସିଏ ଏକ ଅଦ୍ୱିତୀୟ ପ୍ରତିଭା ଥିଲେ, ଗଙ୍ଗାଧର ମେହେର ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ, ତେବେ ତାଙ୍କର ରଚନା ମାଧ୍ୟମରେ ସେ ମହାଭାରତୀୟ ଚେତନାକୁ କିଭଳି ଭାବେ ପ୍ରତିପାଦିତ କରିବାରେ ସମର୍ଥ ହୋଇଛନ୍ତି ବୋଲି ଆପଣ ଭାବୁଛନ୍ତି? ସେ ମାଟିର ଚିରନ୍ତନ ବାସ୍ତବତାକୁ ଅଙ୍ଗେ ଲିଭାଇଛନ୍ତି ଏବଂ ତାଙ୍କ ସାହିତ୍ୟକୁ ଯେଉଁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି, ଆମେ ପ୍ରାଚୀନ ଭାରତର ପ୍ରାଚୀନ ସଂସ୍କୃତ ଅଭିମୁଖୀ କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କର ପ୍ରାଚୀନ ସାହିତ୍ୟର ଆଦର୍ଶରେ ସେ ଅନୁପ୍ରାଣିତ ହୋଇଛନ୍ତି, କିନ୍ତୁ ନିଜର ସ୍ୱଭାବ ଶୈଳୀରେ ରଚନା କରିଛନ୍ତି। ସେ ପ୍ରଥମେ ଜଣେ ଭକ୍ତ, ପରେ କବି, ପ୍ରକୃତି କବି, ସ୍ୱଭାବ କବି ଗଙ୍ଗାଧର ମେହେର। ଯେତେବେଳେ ଆମେ ସେ ସମ୍ବୋଧନ କରିଛନ୍ତି ବିଶ୍ୱ ଜୀବନ ହେ, ବିଶ୍ୱ ଜୀବନ ବୋଲି ସମ୍ବୋଧନ କରିଛନ୍ତି, ରାମଚନ୍ଦ୍ରକୁ ଆଣିନାହାନ୍ତି, କୃଷ୍ଣଚନ୍ଦ୍ରକୁ ଆଣିନାହାନ୍ତି, ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଣିନାହାନ୍ତି, କହିଛନ୍ତି ସମ୍ବୋଧନ କରୁଛନ୍ତି ବିଶ୍ୱ ଜୀବନ। ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ କୃପାର ବିନ୍ଦୁ। ବିଶ୍ୱ ଜୀବନ ହେ ସିଏ ହେଉଛନ୍ତି, ବିଶ୍ୱ ଜୀବନ ହେଉଛନ୍ତି ସିଏ ସ୍ରଷ୍ଟା ବା ଈଶ୍ୱର, ଈଶ୍ୱରଙ୍କୁ ସେ ବିଶ୍ୱ ଜୀବନ ଭାବେ ସମ୍ବୋଧନ କରିଛନ୍ତି। ଆଜ୍ଞା, ତାଙ୍କର ମହାଭାରତର ଯେଉଁ ଚେତନା, ସେ ତ ମହାଭାରତରୁ ଆଣିଛନ୍ତି, ଶାରଳା ଦାସଙ୍କ ମହାଭାରତର ତାଙ୍କର କୀଚକବଧ କାବ୍ୟ ରଚନା ହୋଇଛି, ସୁନ୍ଦର ଭାବରେ ସେ ଦର୍ଶାଇଛନ୍ତି କୀଚକବଧ କାବ୍ୟରେ। କିନ୍ତୁ ସେ ସାର୍ ମୁଁ ପଚାରିବାକୁ ଚାହୁଁଛି, ସେ ମହାଭାରତ ହେଲା, ରାମାୟଣ ହେଲା, ବ୍ୟାସଦେବ ଏବଂ କାଳିଦାସଙ୍କୁ ସେ ବହୁତ ସମ୍ମାନ ଦେଇଛନ୍ତି, ତାଙ୍କୁ ଗୁରୁ ଭାବେ ଗ୍ରହଣ କରିଛନ୍ତି, ତ ସେଇଥିରୁ ସେ ଅନୁପ୍ରାଣିତ ହୋଇକି ନିଜର ଯେଉଁ ସ୍ୱକୀୟ ରଚନାରେ ତାକୁ କିଭଳି ଭାବେ ପରିସ୍ଫୁଟ କରିପାରିଛନ୍ତି? କବି ସମ୍ବୋଧନ କରିଛନ୍ତି ବ୍ୟାସଦେବଙ୍କୁ, କାଳିଦାସଙ୍କୁ ସେ ତାଙ୍କର କାବ୍ୟରେ ପ୍ରକାଶ କରିଛନ୍ତି, ଜୟ ବେଦବ୍ୟାସ ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନଗୁରୁ କବି ମଣ୍ଡଳୀର, ଲଲାଟେ ଶୋଭେ ଚନ୍ଦନ, ଯେଉଁ ପଥେ ଯାଇ ଭ୍ରମୁଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଯାଇ ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ଆଉ କ'ଣ କରିବି, ସେଇ ଯେଉଁ କୁସୁମ ମୋ ଆଖି ଆଗରେ ପଡ଼ିବ ମୁଁ ତାକୁ ଆଣି ଗୁନ୍ଥିଦେବି, ତୋଳିଲା କୁସୁମେ ହାର ଗୁନ୍ଥିଦେବି, ଭାରତ ଜନନୀ ହୃଦେ ଭକ୍ତିରେ ଜନନୀ ପାଦପଦ୍ମ ପୂଜି, ମନମୁଁ ଯାଇବି ମୁଁ ଦେ। କବି ବ୍ୟାସଦେବ ଏବଂ କାଳିଦାସ ଏଇ ଭାରତ ବର୍ଷରୁ ଯେଉଁ କାନନରୁ ଯେଉଁ କୁସୁମ ତୋଳିଥିଲେ ମହାଭାରତ, ଆଉ ଇଏ ତୋଳିଥିଲେ କୁମାର ସମ୍ଭବ ରଘୁବଂଶ ପରି ଯେଉଁ ସୁନ୍ଦର ସୁନ୍ଦର କୁସୁମକୁ ସେ ତୋଳିଥିଲେ, ସିଏ କହିଲେ ମୁଁ ସେମିତି ଯିବି, ମୁଁ ସେଇ ଗୁରୁମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କରି ପରି ଜୟ ବେଦବ୍ୟାସ ଜୟ କାଳିଦାସଙ୍କ ପରି ମୁଁ ସୁନ୍ଦର କୁସୁମକୁ ତୋଳିବି। ଆଉ ସୁନ୍ଦର କୁସୁମ ବି ତୋଳିଛନ୍ତି, ତାଙ୍କର ସେ କୁସୁମ ହେଉଛି ତପସ୍ୱିନୀ, କୀଚକବଧ, ଇନ୍ଦୁମତୀ, ରସରତ୍ନାକର ଅନେକ କବିତା, ସୁନ୍ଦର ସୁନ୍ଦର ଭକ୍ତିର କବିତାକୁ ହାର କରି ଗୁନ୍ଥି ଦେଇଛନ୍ତି ଏବଂ ଭାରତ ମାତାଙ୍କ ପାଦପଦ୍ମରେ ସମର୍ପଣ କରିଦେଇଛନ୍ତି। କବି ପ୍ରାଚୀନ ସାହିତ୍ୟର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, କିନ୍ତୁ ସ୍ୱକୀୟ ରଚନା ଶୈଳୀକୁ ସେଇଥିରେ ବାନ୍ଧି ରଖିବାରେ ସେ ସକ୍ଷମ ହୋଇଛନ୍ତି। ତାଙ୍କର ରାମାୟଣର ଯେଉଁ ରାମଚନ୍ଦ୍ର ସୀତାଙ୍କ ଦେବୀଙ୍କର ଚରିତ୍ର ରହିଛି, ଗଙ୍ଗାଧରଙ୍କ ସାହିତ୍ୟରେ ସେ ରାଜା ରାମଚନ୍ଦ୍ର ନୁହନ୍ତି, ସେ ହେଉଛନ୍ତି ଜଣେ ଆଦର୍ଶ ପ୍ରଜାନୁରଞ୍ଜକ ରାଜା, ଆଦର୍ଶ ରାଜା, ଗଣତନ୍ତ୍ରର ରାଜା ହେଲେ ବି ସେ ମାନେ ରାଜତନ୍ତ୍ରର ରାଜା ହେଲେ ବି ସେ ଗଣତନ୍ତ୍ରର ଶାସନର ଲୋକାଭିମୁଖୀ କିଭଳି ହୋଇପାରିଛନ୍ତି, ଲୋକମାନଙ୍କୁ ସର୍ବାଗ୍ରେ ରଖିକି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରିଛନ୍ତି, ତାହା ହିଁ ବର୍ଣ୍ଣନା କରାଯାଇଛି। ହଁ,
ମୁଁ ଏବେ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଆପଣ କହିଲେ ଯେ ଯେତେବେଳେ ଓଡ଼ିଶା ଏବଂ ଓଡ଼ିଆ ଭାଷା ଉଭୟ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ହେଉ ସାମାଜିକ ଦୃଷ୍ଟିକୋଣରୁ ହେଉ ଗୋଟେ ଗୋଟେ ସଙ୍କଟପୂର୍ଣ୍ଣ ପରିସ୍ଥିତି ଦେଇ ଗତି କରୁଥିଲା ବଙ୍ଗଳାର ପ୍ରଭାବରେ ହେଉ ଇଂରେଜମାନଙ୍କର ହିନ୍ଦୀ ଭାଷାକୁ ସରକାରୀ ଦପ୍ତରରେ କାର୍ଯ୍ୟକାରୀ କରାଇବା ସମୟରେ ହେଉ ଗୋଟେ ସଙ୍କଟପୂର୍ଣ୍ଣ ପରିସ୍ଥିତି ଦେଇକି ଓଡ଼ିଆ ଭାଷା ଏବଂ ଜାତି ଗତି କରୁଥିଲା ସେହି ସମୟରେ ଏଇ ଯେଉଁ ପାଞ୍ଚ ରତ୍ନ ଫକୀରମୋହନ ସେନାପତି ରାଧାନାଥ ଗଙ୍ଗାଧର ମେହେର ନନ୍ଦକିଶୋର ଏବଂ ମଧୁସୂଦନ ରାଓ ଏମାନେ ଯେଉଁ ପଞ୍ଚରତ୍ନ ସେହି ସମୟରେ ଏହାର ସେନାପତିତ୍ୱ ନେଲେ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଓଡ଼ିଆ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ଏବଂ ଓଡ଼ିଆ ଜାତିକୁ ଜାଗ୍ରତ କରାଇବା ପାଇଁ ଏମାନେ ଯେଉଁ ସେନାପତିତ୍ୱ ଗ୍ରହଣ କଲେ ସେମାନଙ୍କ ଭିତରେ କବି ଗଙ୍ଗାଧର ମେହେରଙ୍କର ଭୂମିକା କିଭଳି ଥିଲା ଏବଂ ତାଙ୍କର ସେହି ସମସାମୟିକ ଲେଖକମାନଙ୍କ ଠାରୁ କବିମାନଙ୍କ ଠାରୁ ଇଏ କେଉଁଭଳି ଭାବରେ ଅଲଗା ଥିଲେ ଭିନ୍ନ କାହିଁକି ଥିଲେ ଦେଖନ୍ତୁ ଗଙ୍ଗାଧର ଗୋଟିଏ ଚିଠିରେ ବ୍ରଜମୋହନ ପଣ୍ଡାକୁ ଥରେ ଲେଖିଥିଲେ ସେ ସମୟର ଜ୍ଞାନୀଗୁଣୀ ସେ ଲେଖିଥିଲେ ଜଣେ ଭଲ କବି କାହାର ଶତ୍ରୁ ନୁହେଁ ଜଣେ ଭଲ କବି ନିଜ ସମୟର ଆହ୍ୱାନକୁ ଶୁଣେ ପୁରୁଣାକୁ ବଦଳାଏ ପୁରୁଣାର ସାର କଥାକୁ ନୂଆ କରେ ମୁଁ ସେତିକି ମାତ୍ର କରିଛି ବୋଧେ ବିଶ୍ୱର ପ୍ରଗତିବାଦୀ କବି ହେଉ ଅସ୍ତିତ୍ୱବାଦୀ କବି ହୁଅନ୍ତୁ ଆଧୁନିକ କବି ହୁଅନ୍ତୁ ଟସର ହୁଅନ୍ତୁ ବାଲ୍ମୀକି ହୁଅନ୍ତୁ ବ୍ୟାସ ହୁଅନ୍ତୁ ଏହି ମାନସିକତା ହିଁ ଗୋଟେ ଜାତିର ଚେତନା ନିର୍ମାଣ କରୁଥିବା ମହାକବି ମହତ୍ କବିର ଲକ୍ଷଣ ସେ ସମୟରେ ଯେଉଁ ପାଞ୍ଚ ଜଣ ଥିଲେ ସେ ପାଞ୍ଚ ଜଣଙ୍କ ଭିତରେ ପରସ୍ପର ସମ୍ପର୍କ ଥିଲା ତୁମେ ଯେତେବେଳେ ପ୍ରଶ୍ନ ପଚାରୁଛ ତା ଭିତରେ ରହିଛି ବର୍ତ୍ତମାନ ଯୁଗରେ ଆମେ ଲେଖକମାନେ ପରସ୍ପରର ଗଇ ଖୋଳା ଖୋଳି ହେଉଛୁ ବିଭିନ୍ନ କଥା କହୁଛୁ ସେତେବେଳେ ଏହା ନଥିଲା ସେ କହିଥିଲେ ଗୋଟେ ସମୟର ଆହ୍ୱାନ ଗଙ୍ଗାଧର ଗୋଟେ ସମୟର ମହା ଆହ୍ୱାନ ପଶ୍ଚିମ ଭାଗ ପାଇଁ ମୁଁ ପଶ୍ଚିମ ଓଡ଼ିଶା କହୁନି ଓଡ଼ିଶାର ପଶ୍ଚିମ ଭାଗ ପାଇଁ ଉତ୍ତର ଭାଗରେ ରହୁଛନ୍ତି ସେନାପତି ଫକୀରମୋହନ ରାଧାନାଥ ଆସୁଛନ୍ତି ବଙ୍ଗଳାରୁ ମାତ୍ର ଓଡ଼ିଆକୁ ଜନ୍ମଭୂମି ମାତୃଭୂମି କର୍ମଭୂମି ବାସଭୂମି ଭାବରେ ନେଇଯାଉଛନ୍ତି ସେପଟରେ ମଧ୍ୟ ରହିଯାଉଛନ୍ତି ଆମର ଗୋପୀନାଥ ନନ୍ଦ ଶ୍ୟାମସୁନ୍ଦର ରାଜଗୁରୁ ସତ୍ୟନାରାୟଣ ରାଜଗୁରୁ ଅନେକ ରହିଛନ୍ତି ପଶ୍ଚିମରେ ଏମାନେ ଯେତେବେଳେ ମିଶି କରୁଛନ୍ତି ଏଇ ଯେଉଁ ପଞ୍ଚରତ୍ନ ଭିତରେ କ'ଣ ଥିଲା ବରପାଲି ଦେଶେ ଅଛି ଗଙ୍ଗାଧର ମେହେର ତାହାର କବିତା ପଢ଼ି ଅଛି ଢେର ଢେର ଇନ୍ଦୁମତୀ କାବ୍ୟ ପଢ଼ି ମନ ମାନି ଯାଏ ଆଉ ସେ ଲେଖିବ ବୋଲି ବାଟ ଚାହିଁଥାଏ ଅର୍ଥାତ୍ ଗଙ୍ଗାଧର ଓଡ଼ିଆ ଭାଷାରେ ଲେଖନ୍ତୁ ଓଡ଼ିଆ ଭାଷା ବଞ୍ଚୁ ଫକୀରମୋହନ କହିଥିଲେ ଫକୀରମୋହନଙ୍କର ଏଇ ଛୋଟିଆ ପ୍ରେରଣା ଅନ୍ୟ ଅର୍ଥକୁ ନିଅନ୍ତୁନି ଆଜ୍ଞା ପୁଣି ରାଧାନାଥ କ'ଣ ଲେଖୁଛନ୍ତି ଚିଠି ଗୋଟିଏ ଚିଠି ପହଞ୍ଚିବାକୁ ଲାଗୁଥିଲା 15-20 ଦିନ ରାଧାନାଥ ସେ ରସରତ୍ନାକର ଏବଂ ଅହଲ୍ୟାସ୍ତବ ପ୍ରଥମ ତାଙ୍କର ଲେଖା ସେଥିରେ ସେ କ'ଣ କରୁଥିଲେ ସାଦୃଢ଼ ବିକଳିତ ଛନ୍ଦ ପୁରୁଣାକାଳିଆ ଲେଖା ଲେଖୁଥିଲେ ରାଧାନାଥ ତାକୁ ପଢ଼ି କହିଲେ ତମ ଭିତରେ ଶବ୍ଦର ଚମତ୍କାରିତା ଅଛି କିନ୍ତୁ ପ୍ରକାଶଭଙ୍ଗୀ ନୂଆ ଖୋଜୁଛି କ'ଣ ସେ କହିଥିଲେ ଯୋଡ଼ିଏ କଥା କହିଥିଲେ ପୁରାତନକୁ ନୂତନ କରିବା ହେଉଛି ପ୍ରକୃତ ମହତ କବିର ଲକ୍ଷଣ ତମ ପାଖରେ ପୁରାତନ ଶାସ୍ତ୍ର ପଢ଼ିକିରି ଅନେକ ଜ୍ଞାନ ଅଛି ତାକୁ ନୂଆ କର ଅର୍ଥାତ୍ ଇଂରେଜ ଉପନିବେଶବାଦ କାଳରେ ସମାଜ ଜୀବନ ସଂସ୍କୃତିକୁ ସାହିତ୍ୟ ବଦଳେଇବ ଏକ ମହା ଉତ୍କଳୀୟ ଏବଂ ମହାଭାରତୀୟ ଜାତୀୟତା ବୋଧ ନିର୍ମାଣ କରିବ ତା ହେଉଛି ନୂଆ ତାକୁ ତୁମେ ସାହିତ୍ୟରେ ରଖ ଇଏ ଛନ୍ଦ ଫନ୍ଦ ଗାଇବା ଜିନିଷ ନୁହଁ ଆଉ ଗୋଟିଏ କଥା କହିଥିଲେ କହିଲେ କି ବହିର୍ପ୍ରକୃତି କି ଅନ୍ତର୍ପ୍ରକୃତି କୀଚକବଧ କାବ୍ୟର ପଢ଼ିକିରି ମୁଖବନ୍ଧରେ ତା ପରବର୍ତ୍ତୀ କାଳରେ ବାହାରିଲା ଚିଠିଟିଏ ଲେଖିଥିଲେ ଗଙ୍ଗାଧରେ ଉଭୟକୁ ମିଳନ କରିବାରେ ସିଦ୍ଧହସ୍ତ ତେଣୁ ଉତ୍ତମ କବିମାନେ ମାନବ ଜୀବନକୁ ପ୍ରକୃତି ଭିତରେ ଦେଖନ୍ତି ପ୍ରକୃତିକୁ ମଧ୍ୟ ମଣିଷ ସୁଲଭ ଆଚରଣ କଲେ ଆମେ ଏକ ଆଧୁନିକତା ବିଶ୍ୱସ୍ତରୀୟ ଆନ୍ତର୍ଜାତୀୟ ସ୍ତରୀୟ ଇଂରେଜୀ ରୋମାନ ଗ୍ରୀକ୍ ସାହିତ୍ୟ ଭଳି ଆମେ କରିପାରିବା ତାଦ୍ୱାରା ଆମ ସାହିତ୍ୟ ପ୍ରାଚୀନ କାଳର ସାହିତ୍ୟ ଭିତରେ ସୀମାବଦ୍ଧ ନ ହୋଇ ଏକ ଆଧୁନିକ ନେବ ତେଣୁ ପୁରାତନରେ ନୂତନତା ପୁରାଣରେ ଆଧୁନିକ ଜୀବନଧର୍ମିତା ଆଦର୍ଶ ଓ ଜାତୀୟତାବୋଧର ମହତ୍ତ୍ୱ ଏବଂ ପୂର୍ବ ଭାବକୁ ବର୍ତ୍ତମାନ ଭାବ ଅନୁସାରେ ବଦଳେଇ ଦେଇ ବିଭାବିତ କରିବା ବିଘଟିତ କରିବାର ଚମତ୍କାରିତା
ରାଧାନାଥଙ୍କ ପ୍ରେରଣାରେ ଆଣିଲେ, ଆଉ ଜଣେ ଥିଲେ ନନ୍ଦକିଶୋର ସମକାଳୀନ, ସେ କ'ଣ କହିଥିଲେ, କହିଲେ ତମେ ଯେମିତି ଲେଖୁଛ ଗଙ୍ଗାଧର, ଆମେ କେହି ସେମିତି ଲେଖିପାରିବୁନୁ। ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଯେତେ ଦିନ ଓଡ଼ିଆ ସାହିତ୍ୟ ଭବରେ ଥିବ, ପୃଥିବୀରେ ଥିବ, ଓଡ଼ିଆ ଭାଷା ଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ମୁକୁଟ ପିନ୍ଧିନ, ଦରିଦ୍ରତା ତୁମକୁ ଏଠି ବାଧା ଦେବନି। ତେଣୁ ତୁମେ ରାଜା ନୁହଁ, ମୁକୁଟ ପିନ୍ଧିନ, କିଛି ନାହିଁ, କିନ୍ତୁ ତୁମେ ଭାବୁକ ନିକଟରେ, ଓଡ଼ିଶାର ପାଠକ ନିକଟରେ, ଓଡ଼ିଶାର ଜାତୀୟ ସାରସ୍ୱତ ସାଂସ୍କୃତିକ ଅସ୍ମିତା ନିର୍ମାଣ କ୍ଷେତ୍ରରେ ତୁମେ ସମ୍ରାଟ ହୋଇ ରହିବ। ଏହାଠାରୁ ଆଉ ବଡ଼ କଥା କ'ଣ ଲେଖିଥାଉ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ତେଣୁ ସେମାନଙ୍କ ଭିତରେ ଗୋଟେ ସମୟର ଆହ୍ୱାନକୁ ଶୁଣି ଗୋଟିଏ ଉତ୍କଳୀୟତାକୁ, ବଙ୍ଗଳା, ମଧ୍ୟପ୍ରଦେଶ, ମାଡ୍ରାସ, ଇଂରେଜ ଉପନିବେଶବାଦ କାଳରେ ତାଙ୍କର ଯେଉଁ ରହିଥିଲା ଧାରଣା ଯେ ଓଡ଼ିଆମାନେ ବୋଧେ ପଛୁଆ, ଦରିଦ୍ର, ଏଭଳି ଅନେକ ଧାରଣା ଓଡ଼ିଆମାନଙ୍କ ପ୍ରତି ଥିଲା, ତାକୁ ବଦଳାଇବା ପାଇଁ ଏମାନେ ଲେଖନୀ ଚାଳନା କରିଥିଲେ। କବି ହେବା ପାଇଁ, ପୁରସ୍କାର ନେବା ପାଇଁ, ପ୍ରତିଯୋଗିତା ନଥିଲା, ଗୋଟିଏ ଜାତିକୁ ନିର୍ମାଣ କରିବା ପାଇଁ ସଂଘବଦ୍ଧ ସାରଳା ଜଗନ୍ନାଥ ଦାସ ଭଞ୍ଜଙ୍କର ସାହିତ୍ୟ ଧାରାକୁ ବଦଳାଇ ଦେବା ପାଇଁ। ପୁଣି ଗୋଟେ ଆହ୍ୱାନ ଆସିଛି ଓଡ଼ିଆକୁ ଓଡ଼ିଆର ସ୍ୱାତନ୍ତ୍ର୍ୟ ଦେଖାଇ ଦେବା ପାଇଁ, ତାହା ଗଙ୍ଗାଧର କରିଥିଲେ ଏବଂ ସେଥିପାଇଁ ସେ ଅନେକଙ୍କୁ ପଢ଼ିଥିଲେ, କିନ୍ତୁ ସେମାନେ ତାଙ୍କ ଭିତରେ ନାହାନ୍ତି। ସେ ସମୟରେ ମଧ୍ୟ କି ଆଦର୍ଶ ଭାରତୀୟ ନାରୀମାନଙ୍କ ପାଇଁ ଗୋଟେ ଆଦର୍ଶ ନମୁନା ତିଆରି କରିଥିଲେ, ଆମେ କାହାଣୀ ଶୁଣୁଥିଲେ, କିନ୍ତୁ ଗଙ୍ଗାଧର କବିତା ଭିତରେ ଗୋଟେ ଆଦର୍ଶ ନମୁନା ପତିବ୍ରତାର, ରମଣୀର, ବୀରତ୍ୱର, ସାଧୁତାର ଏବଂ ସମୟକୁ ଆପଣାର କରିବା, ସୀତା ଏଠି ହାରି ଯାଇନି, ସୀତା ସମୟର ପ୍ରତିକୂଳକୁ ଆପଣାର କରିଛି। ଆଜ୍ଞା, ତପସ୍ୱିନୀ ସାଧାରଣ ନାରୀଟିଏରୁ ସେ ତପସ୍ୱିନୀ ପାଲଟି ଯାଇଛି, ମାନେ ଚିନ୍ତା କରୁ, ଗୋଟେ ନାରୀ ପ୍ରତିକୂଳ ପରିସ୍ଥିତିକୁ ସେ ଅନୁକୂଳ କରୁଛି, ଆତ୍ମହତ୍ୟା କରୁନି, କୁଆଡ଼େ ପଳେଇ ଯାଉନି, ସ୍ୱାମୀକୁ ଯାଇକିରି କେସ୍ ଦେଉନି ମହିଳା କମିଶନର ପାଖରେ, ସେ ନିଜେ ତିଆରି କରୁଛି ନିଜକୁ। ଆଜ୍ଞା, ଇଏ ତ ହେଉଛି ଭାରତୀୟ ନାରୀ। କେଉଁ କଥା, ଏକଥା ବାଲ୍ମୀକି କହିଥିଲେ, ଏକଥା କାଳିଦାସ କହିଥିଲେ, ଭବଭୂତି କହିଥିଲେ, କିନ୍ତୁ ସମସ୍ତଙ୍କୁ ପଢ଼ିଛନ୍ତି, ତାକୁ ଆଣିଛନ୍ତି, ନୂଆ କରିଛନ୍ତି। ରାଧାନାଥ କେମିତି ଗୋଟେ ପ୍ରିୟତମ କବି ନିର୍ମାଣ କରି, ଜଣେ ବଡ଼ କବି, 14 ବର୍ଷ ବଡ଼ ରାଧାନାଥ, ଜଣେ ବଡ଼ କବି ତା ସମକାଳର କନିଷ୍ଠଙ୍କୁ କେମିତି କରେ, ବର୍ତ୍ତମାନର ଆମ କବିମାନେ ଲେଖକମାନେ ଟିକେ ସେଇଆକୁ ଭାବନ୍ତେନି। ଭାରତୀୟ ନାରୀ ତାର ଏଇ ଭାରତୀୟ ଚେତନାକୁ ସମୃଦ୍ଧ କରିବାରେ ଗୁରୁତ୍ୱ ଏବଂ ଭାରତୀୟ ନାରୀର ଆଦର୍ଶକୁ କବି ଗଙ୍ଗାଧର ମେହେର ତାଙ୍କର କାବ୍ୟ ମଧ୍ୟରେ ସୃଷ୍ଟି କରିଛନ୍ତି, ଏବଂ ତାକୁ ସେ କେତେ ଗୁରୁତ୍ୱ ଦେଇଛନ୍ତି, କେତେ ପରିମାଣରେ ବୋଲି ଆପଣ ଭାବୁଛନ୍ତି? ତପସ୍ୱିନୀ କାବ୍ୟର ଗୋଟିଏ ପଂକ୍ତି ଅଛି, ନିର୍ବାସିତା ଦେବୀ ସୀତାଙ୍କ, ଯେତେବେଳେ ସେ ରହିଛନ୍ତି ଜଙ୍ଗଲ ଭିତରେ, ଅଛନ୍ତି ମୁନିକନ୍ୟା, ଆଉ ବାଲ୍ମୀକି ଆଶ୍ରମର ମୁନିକନ୍ୟାମାନେ ଆସିଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି, ସେଠି ତାଙ୍କ ସହିତ କିଛି ଖାଇନାହାନ୍ତି, ତାଙ୍କ ପାଇଁ କିଛି କୋଳି ଆଣିଛନ୍ତି, ସେ କହୁଛନ୍ତି ତମେ କୋଳି ଦୁଇଟା ଖାଇଦିଅ। ସୀତା ରାଗିଛନ୍ତି, ସେ କହୁଛନ୍ତି ଯେ ମୁଁ କୋଳି କିଛି ଖାଇବିନି। ଏଠି ମୁନିକନ୍ୟାମାନେ କହୁଛନ୍ତି ଯେ ତମ ପେଟରେ ଯେଉଁ ସନ୍ତାନ ଅଛି, ଯେଉଁ ପିଲା ଅଛି, ସିଏ ଭୋକରେ ପେଟରେ ଗୋଡ଼ ବାଡ଼ାଉଛି, ତେଣୁ ତା ପାଇଁ ଆମେ କହୁଛୁ, ଆମେ ତମକୁ ଖାଇବା ପାଇଁ, ସୀତାଙ୍କୁ ମାନେ ମୁନିକନ୍ୟାମାନେ କହୁଛନ୍ତି ଯେ ଆମେ ତମକୁ ଖାଇବା ପାଇଁ କହୁନୁ, ସେ ପେଟରେ ଯେଉଁ ପିଲାମାନେ ଅଛନ୍ତି ଭୋକରେ ପାଦ ବାଡ଼ଉଛନ୍ତି, ସେଥିପାଇଁ ଆମେ ତୁମକୁ କହୁଛୁ ଏ କୋଳି ଦୁଇଟା ଖାଇଦିଅ। କବିଙ୍କର ସେ ତାଙ୍କର ଏଇ ତପସ୍ୱିନୀରେ କହୁଛନ୍ତି, ଦିନଯାକ କରିନଥିବୁ ପରା କିଛି ଆହାର, ପୁଅ କରୁଥିବ ଗରଭେ ଚଳି ପାଦ ପ୍ରହାର। ପୁଅ ଭୋକରେ, ତୋ ପେଟରେ ଯେଉଁ ପିଲା ଅଛନ୍ତି ସେ ଭୋକରେ ଗୋଡ଼ ପାଡ଼ୁଥିବେ। କବି ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଚେତନା, ଏଇ ଯେଉଁ ଭାବ, ଏଇ ଯେଉଁ ଭାବନା, ଜଣେ ମୁଁ ଟିକେ ସାର୍ ପଚାରିବାକୁ ଚାହିଁବି ଯେ ସବୁ ତାଙ୍କର କାବ୍ୟ ଭିତରେ ସେ ନାରୀକୁ ଗୋଟେ ଆଦର୍ଶ ଚରିତ୍ର ରୂପେ ଚିତ୍ରଣ କରିବାକୁ ଚେଷ୍ଟା କରିଛନ୍ତି। ହଁ, ତାର ଗୁରୁତ୍ୱ ସେ ସମୟରେ ଅନୁଭବ କରିଥିଲେ ବୋଲି କରିଛନ୍ତି, ନା ଏହା ଆମର ପୁରାଣରେ ରଚିତ ଥିଲା ବୋଲି ତାକୁ ବେସ୍ କରିକି କରିଛନ୍ତି? ନା, ପୁରାଣର ଚରିତ୍ର ଠାରୁ ସୀତା ହେଉଛନ୍ତି, ପୁରାଣର ଚରିତ୍ରରେ ସୀତା ହେଉଛନ୍ତି ରାଜବଧୂ, ରାମପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ରାଜା, ସେ ସାଧାରଣ ମଣିଷ ନୁହନ୍ତି। କିନ୍ତୁ ଗଙ୍ଗାଧରଙ୍କ ସାହିତ୍ୟରେ ଦେବୀ ସୀତା
एक महिषी आदर्श महिषी महिला एक संस्कार अभिमुखी एक आदर्श महान महिषी महिला कहले अत्युक्ति हेबो ना यह गंगाधर साई गंगाधरंकर तपस्यार फल होउछि तपस्विनी गंगाधरंकर जो चिंता चेतना ताहा होउछि निजे गंगा गोटे नदी भी से पाखरे थिला गोटे तमसा बिली छोटिया नदीटी से नदीटी नदी पाखरे नदी भी निजुकु जेतेबेले देवी जाइछन्ती से नदी को स्नान करिबा पई जाइछन्ती से तमसा नदी ता ना तमसा से जो वर्णना सुंदर वर्णना होइछि तमसा नदीर निजुकु धन्य मन करुछि जे मु गोदावरी गंगा ठारु मु बड़ मंदाकिनी आउ गोदावरी नदी ठारु मु आज धन्य हो जाइछि मु धन्य तेणु से नारी चरित्र को बेसी गुरुत्व देइछन्ती कारण भारतीय नारी मानंकर महत्व को से प्रतिपादित करबा को चेष्टा करिछन्ती तांकर वर्णना माध्यम तांकर समग्र काव्य साहित्य रे से वर्णना करिछन्ती सुंदर भावरे फुटैछन्ती एबे मु सान को पाखु आसिया को चाहिबी जे आमे जदि सारला युग देखिबा से समय रे पौराणिक रचना तापर भंज युगरे आलंकारिक शब्दर प्रयोग एवं तापर आधुनिक युगरे गंगाधर मेहर सरल सावलीन भावरे प्रकृति को नहीं आध्यात्मिक चेतना को नहींकि एवं मानविकता को नहींकि रचना करिबा आरंभ कले तेबे सेई समय रे तांकर रचना जो आलंकारिक युग चली थिला तापर हठात गोटे सरलीकृत लेखा किभली भावे लोक मानंको आकृष्ट करिवारे सक्षम हे परिला सेई समय रे देखंतु गंगाधरंकर साहित्य रचना शैली से लोक मानंकर मनरे पांचोटी दिग संचरित करिवा पई साहित्य लिखुथिले निजे समय विनोदन पई राजकार्य छाडीकिर आसले टिके समय मिलला लेखि पकेबी प्रशंसा पाइबी एथि पई लेखुनथिले से उटे लेखाकु उटे नैतिक आदर्श दायित्व भाबरे नैथिले तने नैतिकता सत्यवादिता आदर्शवादिता कर्मनिष्ठता भाग्यवादिता ये पांचोटी लक्षण गंगाधरंक साहित्य आमको आज नुहे हजार वर्ष पर जदि कहीं गंगाधर साहित्य पढ़े हुए तो कह यार भाषा शैली पुराणा हो गला किंतु तार चेतना एक चिरंतनी मूल्यबोधे रही आपड़ चिंता करूँ सीता को जो कहे नैतिक वचन गोटे गोटे धाड़ी भितर गंगाधर पूरा विश्व चेतना स्तर में मनीषर ये पांचटी गुण पर गोटे शिक्षक जड़े महाबार्तादायक लेखक होती अनुकंपा गोटे छोटिया चरित्र सीता तो आदर्शवाद हो पार अनुकंपा गोटे छोटिया चरित्र पुणे सी हूँ कल्पनामूलक चरित्र रामायण भामायण में ना अनुकंपा आसी कहे वाल्मीकि ईर सीता कौन कह सीता रागिगले खाइले अभिमान कले से गोटे पदर कहला गोटे नारीर प्रतिकूल परिस्थितर गोटे नारीर धर्म कौन गंगाधर कितु कहते सबू ना कौन से कौच शांतिप्रद सत्य प्रिय भाषण जीवन रे तोर प्रिय भूषण अभाव भितर भाव को देखी कह तू अभाव भितर रही से भाव कौच सब बेले शांति रहीबू मन को शांति देबू एवं सत्य कथा कहबू अमृत विनय वचन प्रिय भाषण कहबू देखू तो बंची पारू बंचा हूँ जीवन रड़ धर्म यही अनेक जिन जो आम आसवा गंगाधर पुराण साहित्य को छाड़ दि ताकर अर्घ्य थरी कृषक संगीत महिमा उत्कल लक्ष्मी भारतीर दन कृषक मानंक विषय रे लेखिबारे से बोधे ओडिसा रे प्रथम कवि थिले कवि एवं ताको मंतव्य कृषि संपर्क रे कोन एवं राजशासन संपर्क रे कोन राजशासन संपर्क रे जदी गंगाधरंकर तपस्विनी रो तृतीय छंद इंदुमती रो शेष छंद बेळकु जदी ताको पढ़ी दिया जाए किंबा ताकु बोली थाने धर्म अवतार पंचायत ताकु पढ़ी दिया जाए ताले ओडिशा रे आमर वर्तमान जो शासक प्रशासक एवं आमर राजा नेता मंत्री सांसद ये माने आदर्श ऑटोमेटिक स्वतस्फूर्त हो गोटे उदाहरण दौर भोगा सत्य नही सदा जागरित प्रजा हित साधने प्रजा सुख देखी आपे महासुखी हेउथिले स्वच्छ मने एबे आमे स्वच्छता आणुचे आमे घोषणा करिचे स्वच्छता होचे आमर बड़ धर्म सब किछि सरकार नुचेबेनी प्रशासक नुचेबेनी
ସେ ସମୟରେ ଗଙ୍ଗାଧର କହୁଛନ୍ତି ଗୋଟେ ରାଜାର ବଡ଼ ଧର୍ମ ସେ କିଛି ଲୁଚାଇବନି, ସ୍ୱଚ୍ଛ ମନରେ ସ୍ୱଚ୍ଛ ଭାବରେ ତା ଶାସନକୁ ନିଜେ ଦୁଃଖରେ ରହୁ କି ଯତ୍ନରେ ରହୁ ପ୍ରଜାମାନଙ୍କ ହିତ ସାଧନ କରିବା ତାର ହେଉଛି ବୃହତ୍ତମ ଧର୍ମ। ଓଡ଼ିଶା ପାଇଁ ଭାରତ ପାଇଁ ଏକମାତ୍ର ସତ୍ୟ କ'ଣ ଏ ବୈଦିକ ଭାରତ ବର୍ଷରେ ନା କୃଷି। କୃଷି ଅଟେ ଧନ, କୃଷି ଅଟେ ମନ, କୃଷି ଅଟେ ମହାଫଳ। ସଭ୍ୟତା ସଂସ୍କୃତି ଜାଗତିତ ହୁଏ ପାଇଲେ ତାଠାରୁ ସାର। ତେଣୁ କୃଷି ଭିତ୍ତିକ ଭାରତ ଗଠନ ଯାହାକୁ ମହାତ୍ମା ଗାନ୍ଧୀ କହିଥିଲେ, ତାର ଯଥେଷ୍ଟ ପୂର୍ବରୁ ଗଙ୍ଗାଧର କହିଛନ୍ତି ଭାରତ ଏବଂ ଓଡ଼ିଶା କୃଷି ଭିତରେ ସାରକୁ ଦେଖିବା ଉଚିତ, ମହତ୍ତ୍ୱକୁ ଦେଖିବା ଉଚିତ। ତାପରେ ସମକାଳୀନ କବି ଏବଂ ବାସ୍ତବତାକୁ ସେ କଳ୍ପନାର ସମନ୍ୱିତ କରି ଗୋଟେ ଜାତୀୟତା ବୋଧର ଗୋଟେ ଉତ୍କଳୀୟ ଅସ୍ମିତାର କବି ସେ ଥିଲେ। ଆଜ୍ଞା, ତେବେ 100 ବର୍ଷ ପରେ ମଧ୍ୟ ସେଇ ଚେତନା ସେଇ ମୂଲ୍ୟବୋଧର ଏବେ ମଧ୍ୟ ପ୍ରଭାବ ଏବଂ ପ୍ରୟୋଜନୀୟତା ରହିଛି, ଯାହା ଗଙ୍ଗାଧର ମେହେର ସେ ସମୟରେ ରଚନା କରି ଯାଇଥିଲେ ତାଙ୍କ ରଚନାବଳୀ ମାଧ୍ୟମରେ। ସ୍ୱଭାବ କବି ଗଙ୍ଗାଧର ମେହେର କେବଳ ପ୍ରକୃତିର ଉପାସକ ନଥିଲେ, ଅଧ୍ୟାତ୍ମ ବୋଧର ପ୍ରବଚକ ନଥିଲେ, କିମ୍ବା ମାନବ ଚେତନାର ପ୍ରଦର୍ଶକ ନଥିଲେ, ବରଂ ସେ ମାତୃଭାଷା ଏବଂ ମାତୃଭୂମିର ଏକନିଷ୍ଠ ସେବକ ଥିଲେ। ତାଙ୍କର ସମଗ୍ର ଜୀବନକୁ ସେ ସମର୍ପଣ କରିଛନ୍ତି ମାତୃଭାଷାର ଉନ୍ନତି ପାଇଁ, ଏଇ ଜାତିର ଉନ୍ନତି ପାଇଁ, ଏ ଜାତିର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ। ଏବଂ ତାଙ୍କର ସ୍ୱକୀୟ ରଚନାବଳୀ ମାଧ୍ୟମରେ ସେ ନିଜ ପାଇଁ ସୃଷ୍ଟି କରିଥିଲେ ଏକ ସ୍ୱତନ୍ତ୍ର ସ୍ଥାନ। ଏ ଜାତି ପାଇଁ ସେ ଆଜି ମଧ୍ୟ ନମସ୍ୟ ଏବଂ ଚିର ନମସ୍ୟ ହୋଇକି ରହିଥିବେ ତାଙ୍କର ସ୍ୱକୀୟ ରଚନାବଳୀ ପାଇଁ ଏବଂ ତାଙ୍କର ଭାଷା ପ୍ରୀତି ପାଇଁ, ତାଙ୍କର ଏ ଜାତି ପ୍ରତି ସମର୍ପିତ ଭାବନା ପାଇଁ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଆଲୋଚନାକୁ ଆମେ ଏଇଠି ରଖୁଛୁ। ନମସ୍କାର।